ଗ୍ରୀଷ୍ମ ଋତୁ, ପ୍ରବଳ ଖରା, ପୁଣି ବଣ ଜଙ୍ଗଲ ପାହାଡ଼ ଘାଟି ରାସ୍ତା। ରାଜଗାଙ୍ଗପୁର ସହରଠାରୁ ପ୍ରାୟ 10ରୁ 15 କିଲୋମିଟର ଦୂରରୁ ଗ୍ରାମବାସୀ ନିଜ ଘରର ଯାବତୀୟ ଘର ଉପକରଣ ତଥା ନିତ୍ୟ ବ୍ୟବହାର ସାମଗ୍ରୀ କିଣିବା ପାଇଁ ଭୁଜକୁପାଳା, ଜରେଇକେଲା, ବୁଢ଼ାମ, ଛତାମ ଅଞ୍ଚଳରୁ ପ୍ରତିଦିନ କିଛି ନା କିଛି ଗ୍ରାମବାସୀ ରାଜଗାଙ୍ଗପୁର ସହରକୁ ଆସିଥାନ୍ତି। ଯାବତୀୟ ସାମଗ୍ରୀ କିଣିବା ପରେ ନିଜ ଘରକୁ ଫେରିବା ପଛରେ ନିଜର ଜୀବନକୁ ବାଜି ଲଗାଇ ଯାଉଥିବା ଏକ ହୃଦୟସ୍ପର୍ଶୀ ଦୃଶ୍ୟ ରାଜଗାଙ୍ଗପୁର କୋର୍ଟ ନିକଟସ୍ଥ ରାସ୍ତାରେ ଦେଖିବାକୁ ମିଳିଛି। ଅଟୋବାଲାକୁ ଘର ଚଳାଇବା ପାଇଁ 2 ପଇସା ଦରକାର, ସେ ବା କ'ଣ କରିଥାନ୍ତା? ଅଟୋ ମଧ୍ୟରେ ଯେତେ ଯାତ୍ରୀ ପାଇଲା ଭରି ନେଲା, ପଛରେ ଯାତ୍ରୀଙ୍କ ସାମଗ୍ରୀ। ପୁଣି ରାସ୍ତାରେ ଯାତ୍ରୀ ପାଇ ଅଟୋ ପାହାଚରେ ମହିଳା ଯାତ୍ରୀଙ୍କୁ ଛିଡ଼ା କରାଇ ଘାଟି ରାସ୍ତାରେ ଯାଉଥିବା ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଦେଖି ଡ୍ରାଇଭର ଓ ଯାତ୍ରୀଙ୍କ ସମସ୍ୟା ପ୍ରତି ଅବଗତ ସମୟରେ ଉକ୍ତ ରାସ୍ତାରେ ଯାତ୍ରୀଙ୍କ ଗମନାଗମନ ପାଇଁ ବ୍ୟବସ୍ଥା ଠିକ୍ ନଥିବାରୁ ବାଧ୍ୟ ହୋଇ ଅଟୋ ପାହାଚରେ ଘରକୁ ଯିବାକୁ ବାଧ୍ୟ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ଉକ୍ତ ରାସ୍ତାରେ କଲେଜ, ବ୍ୟାଙ୍କ, କୋର୍ଟ, ବାର୍ ଆସୋସିଏସନ୍, ବିଡ଼ିଓ, ସିଡ଼ିପିଓ, ତହସିଲଦାର, ଆର୍ଆଇ ତଥା ରାଜଗାଙ୍ଗପୁରର ସମସ୍ତ ସରକାରୀ କାର୍ଯ୍ୟାଳୟ ଥିବା ସତ୍ତ୍ୱେ ଉକ୍ତ ସମସ୍ୟା ପ୍ରତି ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।